जय जगन्नाथ। ଯେତେବେଳେ ଆପଣଙ୍କ ସ୍ୱାମୀ ବାହାରକୁ ଯାଉଛନ୍ତି ଘରୁ ବାହାରିକିରି କୌଣସି କାମରେ କାର୍ଯ୍ୟରେ ଯାଉଛନ୍ତି ଆପଣ ଏ ଚାରୋଟି କାମ ଟୋଟାଲି କରନ୍ତୁନି କାହିଁକିନା ହଉଛି ଆପଣଙ୍କ ସ୍ୱାମୀ ଯଦି କୌଣସି କାର୍ଯ୍ୟରେ ଚାହୁଁଛନ୍ତି ଅମଙ୍ଗଳ ହୋଇଥାଏ ଏ ଚାରୋଟି କାର୍ଯ୍ୟ ଟୋଟାଲି ବି ସ୍ତ୍ରୀ ମାନଙ୍କୁ କରିବା ଉଚିତ ନୁହେଁ। ପ୍ରଥମ ତ ହଉଛି ଆପଣ କେବେ ଖୋଲା କେଶ କରନ୍ତୁ ନାହିଁ ସ୍ୱାମୀ ଯେତେବେଳେ ବାହାରକୁ ଯାଉଛନ୍ତି କାହିଁକି ନା ଖୋଲା କେଶ ଦ୍ୱାରା ହଉଛି ନକାରାତ୍ମକ ଶକ୍ତି ସ୍ୱାମୀଙ୍କୁ ଗୋଡେଇଥାଏ ଆଉ କେବେ ଆପଣଙ୍କର ଧନ ହଉଛି ପରିପୂର୍ଣ୍ଣ ହେଇନଥାଏ ସବୁବେଳେ ହଉଛି ଧନ ମାନେ ସର୍ଟେଜ ହେଇଥାଏ ସବୁ ଅର୍ଥ ଅଭାବ ଲାଗି ରହିଥାଏ। ତ ସେକେଣ୍ଡରେ ହଉଛି ଆପଣ କେବେ ଝାଡୁ କରନ୍ତୁ ନାହିଁ କାହିଁକିନା ଝାଡୁ କରିବା ଦ୍ୱାରା ଅମଙ୍ଗଳ ହୋଇଥାଏ ଆଉ ଆକ୍ସିଡେଣ୍ଟର ବହୁତ ସମ୍ଭାବନା ଥାଏ ଯୋଉଟା କି ହଉଛି ସ୍ୱାମୀଙ୍କ ପ୍ରତି ବିପଦ ବହୁତ କିଛି ଥାଏ। ତାପରେ ଥାର୍ଡରେ ହଉଛି ଆପଣ କେବେ ସ୍ୱାମୀ ଯେତେବେଳେ ବାହାରକୁ ଯାଉଛନ୍ତି ଆପଣ କେବେ ନିଜର ଅଳଙ୍କାର କେବେ ଉତାରନ୍ତୁନି କେବେ ଚୁଡ଼ି ସୀତାଳନ୍ତୁ ନାହିଁ କେବେ ନିଜର ଯାହା ବି ଅଳଙ୍କାର ଅଛି କେବେ ଖୋଲନ୍ତୁ ନାହିଁ। ଫୋରରେ ହଉଛି ଆପଣ କେବେ ହେଲେ କାନ୍ଦନ୍ତୁ ନାହିଁ ଯେତେ ବି ଆପଣଙ୍କ ରାଗିକି ଥାଆନ୍ତୁ ଯେତେ ବି ଆପଣ କଷ୍ଟରେ ଥାଆନ୍ତୁ ସ୍ୱାମୀ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି କେବେ ଆପଣ ଆଖିରେ ଲୁହ ଝରାନ୍ତୁନି କେବେ କାନ୍ଦନ୍ତୁନି ନିଜକୁ ସବୁବେଳେ ହସରେ ରଖନ୍ତୁ କାହିଁକିନା ସ୍ୱାମୀ ଯିବା ବେଳେ ଆପଣଙ୍କ ହସ ମୁହଁରେ ନିଶ୍ଚିନ୍ତ ସ୍ୱାମୀର ସକ୍ସେସ ହୋଇଥାଏ କାହିଁକିନା ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ। ଏଇଟା ନିଶ୍ଚିନ୍ତ ଏ ଚାରୋଟି କାମକୁ ମନେ ରଖନ୍ତୁ ନିଶ୍ଚିନ୍ତ କରନ୍ତୁ ଦେଖିବେ ସ୍ୱାମୀଙ୍କର ସବୁବେଳେ ଉନ୍ନତି ହିଁ ହେଇଥିବ।